ମୁଁ ସିନା ମୟୂରଭଞ୍ଜିଆ ବୋହୂ, ହେଲେ ଯାଜପୁରିଆ ଝିଅ। ମୟୂରଭଞ୍ଜରେ ବୋହୂ ହେଇକି ଆସିଲା ପରେ ଏଠି ଦେଖିଲି ମୁଢ଼ି ହେଲା ଏଠିକାର ପ୍ରଧାନ ଖାଦ୍ୟ। ସେ ସକାଳର ବ୍ରେକଫାଷ୍ଟ ହେଉ ବା ଲଞ୍ଚ, ସନ୍ଧ୍ୟାରେ ସ୍ନାକ୍ସ ହେଉ ବା ରାତିରେ ଡିନରରେ, ସବୁଥିରେ ମୁଢ଼ି ହିଁ ମୁଢ଼ି। ମୁଢ଼ି ନହେଲେ ହେବନି। ଏମିତିକି ଏଠି ଭାତ କି ରୁଟି ଖାଇସାରିଲା ପରେ ବି ଡେଜର୍ଟ ଭଳିଆ ମୁଢ଼ି ମୁଠେ ତରକାରୀରେ ନ ଗୋଳେଇ ଖାଇଲେ ସତେକି ଖାଇବାଟା ଯେମିତି କମ୍ପ୍ଲିଟ୍ ଲାଗେନି। ହଁ, କିନ୍ତୁ ମୁଁ ତ ଯାଜପୁର ଝିଅ। ଆମର ମୁଢ଼ି ମାନେ ଏମିତି ସନ୍ଧ୍ୟାବେଳେ ସ୍ନାକ୍ସ ଭଳି ଖାଉ। ଆଉ ବିଶେଷ କରି ବର୍ଷା ଦିନ ମେଘୁଆ ପାଗ କି ଥଣ୍ଡା ପାଗ ହେଲେ ଆମର ଟିକେ ମୁଢ଼ିଟା ଚାଲେ। ସେ ମୁଢ଼ି ମିକ୍ସଚର ପାଗ ହଉ କି ମୁଢ଼ି ପକୁଡ଼ିର, ହେଲେ ମୋ ଠାକୁମାର ମୁଢ଼ି ପାଗ ଏମିତି ହିଁ କରେ, ଯାହାକି ଆମେ ସମସ୍ତେ ପସନ୍ଦ କରୁ। କାହିଁକି ଜାଣି ଆଜି ଇଚ୍ଛା ହେଲା ଠାକୁମାର ସେଇ ପୁରୁଣା ସ୍ୱାଦକୁ ଆଉଥରେ ମନେ ପକାଇବା ପାଇଁ। କିନ୍ତୁ ଯେତେ ବି ଭଲସେ କଲେ କ'ଣ ହେଲା, ମୋ ଠାକୁମା ହାତର ସ୍ୱାଦ ଆଜି ବି ଭୁଲି ହୁଏନି। ସେ ଏମିତି ମଟରକୁ ଚଟପଟା ଟାଇପ୍ର କରି ମୁଢ଼ିରେ ପାଗ ବନେଇ ଆମ ସମସ୍ତଙ୍କୁ ଗୋଟେ ଗୋଟେ ପୁଟୁଳି କରି ଧରିଦିଏ। ସତରେ କି ସ୍ୱାଦ ଥିଲା ମୋ ତା ହାତରେ! ମୋ ଭାଇ ତ କୁହେ, "ଠାକୁମା, ଉପରକୁ ଗଲେ ମୋତେ ତୋ ହାତଟା ଦେଇଦେବୁ ତ?" ଆଉ ଠାକୁମା ବି ହସିକି କହିଦିଏ, "ହଁ ହଁ, ନେଇଯିବୁ ହାତଟା କାଟିକି।" ଆଜି ସିନା ବୟସ ଅଧିକା ଯୋଗୁଁ ସେ ଆଉ କିଛି କରିପାରୁନି, ହେଲେ ତା ହାତ ରନ୍ଧା କୋଉ ବଡ଼ ରୋଷେଇଆଠୁ ବି କମ୍ ନଥିଲା। ହଁ।